चारिदिनिया दिल्ली गस्तरे जिबे मुख्यमंत्री नवीन पटनायक आसंता 23 तारीख रु 26 तारीख पर्यंत दिल्ली रे रहिबे नवीन नुआ राष्ट्रपति द्रौपदी मुर्मू को शपथ ग्रहण उत्सव रे मुख्यमंत्री नवीन पटनायक निजे शामिल हेबे एने सूचना मिलुछि। तेबे चारिदिनिया दिल्ली गस्तरे मुख्यमंत्री नवीन पटनायक जिबे आसंता 23 तारीख रु 26 तारीख पर्यंत दिल्ली रे रहिबे मुख्यमंत्री नुआ राष्ट्रपति द्रौपदी मुर्मू को शपथ ग्रहण उत्सव रे मुख्यमंत्री नवीन पटनायक सामिल हेबे। चारिदिनिया दिल्ली गस्तरे जाउछंती मुख्यमंत्री नवीन पटनायक आसंता 23 तारीख रु 26 तारीख पर्यंत दिल्ली रे रहिबे नवीन। इने अधिक सूचना देबा पई सीनियर करेस्पोंडेंट अजेश मल्लिक जोडी होइछंती। अजेश, मुख्यमंत्री नवीन पटनायकंकर गस्त सूची कुने कोन अपडेट होछि? ଯାହା କୁହାଯାଉଛି 25 ତାରିଖ ଦିନ ସେ ମଧ୍ୟ ଶପଥ ନେଇପାରନ୍ତି। ସେଇ ନବୀନଙ୍କୁ ଶପଥ ଗ୍ରହଣ ଉତ୍ସବକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି, ଯାହାକି ଏଯାବତ୍ ସୂଚନା ରହୁଛି ଯେ ଆସନ୍ତା କାଲିଠୁ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ଆରମ୍ଭ ହେବ ଏବଂ 26 ତାରିଖ ଦିନ ସେ ପୁନର୍ବାର ଓଡ଼ିଶା ମଧ୍ୟ ଫେରିବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସନ୍ତା କାଲିଠୁ ଦିଲ୍ଲୀ ଗସ୍ତ କରିବେ ବୋଲି କୁହାଯାଉଛି। ତେବେ ଏଇଥିପାଇଁ ଆମେ କହିପାରିବା ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ଏହି ଦୃଷ୍ଟିରୁ ରାଜ୍ୟ ଦୃଷ୍ଟିରୁ ଗୁରୁତ୍ୱ ମଧ୍ୟ ରଖୁଛି, କାରଣ ଦେଖିବେ ରାଷ୍ଟ୍ରପତି ନିର୍ବାଚନରେ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା ହେଲା ସେତେବେଳେ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ମଧ୍ୟ ରୋମ୍ରୁ ଥାଇ ମଧ୍ୟ ସମର୍ଥନ ଜଣାଇଥିଲେ ଏବଂ ବିଜେଡି ସୁପ୍ରିମୋ ଭାବେ ସେ ମଧ୍ୟ ସମର୍ଥନ କରିଥିଲେ ଏବଂ ଅନ୍ୟ ଦଳର ମଧ୍ୟ ସମର୍ଥନ ଲୋଡ଼ିଥିଲେ, ଯେହେତୁ ଓଡ଼ିଆ ଝିଅ ଆଦିବାସୀ ଝିଅ, ତେଣୁ ତାଙ୍କ ପ୍ରତି ଅଧିକରୁ ଅଧିକ ସମର୍ଥନ ଯୋଗାଡ଼ିବାକୁ ନବୀନ ଏକ ପ୍ରକାର ପ୍ରଥମେ ଆରମ୍ଭ କରିଥିଲେ, ପ୍ରୟାସ ଆରମ୍ଭ କରିଥିଲେ। ସେଇ କ୍ରମ ଦେଖିଲେ ପରବର୍ତ୍ତୀ ମୁହୂର୍ତ୍ତରେ ଯେଭଳି ନିଜ ଟିମ୍କୁ ନିୟୋଜିତ କରିଥିଲେ ଏହି କାମରେ, ଭାଗ ଭାଗ କରି ବିରୋଧୀ ଦଳର ସଦସ୍ୟମାନଙ୍କୁ ମଧ୍ୟ ଭେଟିବା ପାଇଁ ମଧ୍ୟ ପଠାଇଥିଲେ। ସେହି କ୍ରମରେ ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ ବିରୋଧୀ ସଦସ୍ୟଙ୍କ ସହିତ କଥା ହେବା, କେଉଁଠି କେଉଁଠି ଏହା ମଧ୍ୟ ଚର୍ଚ୍ଚାସ ମଧ୍ୟ ସୃଷ୍ଟି କରିଥିଲା, ଯାହାକି ଅନ୍ୟ ରାଜ୍ୟରେ ଏଭଳି ଘଟଣା ଦେଖିବାକୁ ମିଳିନଥିଲା, ଯାହାକି ଓଡ଼ିଶାରେ ଏଭଳି ସ୍ଥିତି ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତ ଦେଖି ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ସମର୍ଥନ ଜଣାଇଥିଲେ, ଅନ୍ୟପଟେ କଂଗ୍ରେସ ସଦସ୍ୟ ମୁକିମ ମଧ୍ୟ ତାଙ୍କ ବିବେକ କୃଷ୍ଣ ମଧ୍ୟ ଭୋଟ ଦେଇଥିଲେ। କେଉଁଠି କେଉଁଠି ଓଡ଼ିଶାର ଗୋଟେ ରାଜନୈତିକ ବାତାବରଣ ଦ୍ରୌପଦୀ ମୁର୍ମୁଙ୍କୁ ନେଇକି ଭିନ୍ନ ଥିଲା, ତେଣୁ ଯେହେତୁ 25 ତାରିଖ ଦିନ ଶପଥ ନେଉଛନ୍ତି ନୂଆ ରାଷ୍ଟ୍ରପତି ଭାବେ, ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଯାହା ସୂଚନା ରହୁଛି ମୁଖ୍ୟମନ୍ତ୍ରୀ ମଧ୍ୟ ଯିବେ ଆସନ୍ତାକାଲିଠୁ ଏଇ ଯୋଉ ଚାରିଦିନିଆ ଦିଲ୍ଲୀ ଗସ୍ତ ଆରମ୍ଭ ହେବ, ଏବଂ ହୁଏତ ଏହି ସମୟ ମଧ୍ୟରେ ଅନ୍ୟ କିଛି କାର୍ଯ୍ୟକ୍ରମ କଣ ରହିଛି ହୁଏତ ସ୍ଥିର ହୋଇନା ଆସିନାହିଁ ଏଯାବତ୍, ପରବର୍ତ୍ତୀ ମୁହୂର୍ତ୍ତ ସ୍ପଷ୍ଟ ହେବ, କିନ୍ତୁ ଆମେ କହିପାରିବା ଆସନ୍ତାକାଲିଠୁ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ଆରମ୍ଭ ହେଉଛି ଏବଂ 25 ତାରିଖ ଦିନ ଏହି ଶପଥ ଗ୍ରହଣ ସମାରୋହରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗ ଦେଇପାରନ୍ତି ଯୋଗଦେବେ। ବିଲକୁଲ, ଚାରିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଛନ୍ତି। ଆସନ୍ତା 23 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ରହିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଯେହେତୁ 25 ତାରିଖରେ ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ଉତ୍ସବ ରହିଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ସେ ସେଥିରେ ସାମିଲ ହେବା ପାଇଁ ଦିଲ୍ଲୀ ଗସ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅଜେଶ।